କନ୍ଧମାଳ କବି ସ୍ୱପ୍ନ କୁମାର ତ୍ରିପାଠୀଙ୍କ ରଚନା କବିତା ମାମୁଁ ଘର। ଛୋଟ ଗାଁଟିଏ ଶରଧାପୁର, ମାଆର ସେଇଠି ଜନମ ଘର। ପରୀକ୍ଷା ସରିଲେ ହୁଏ ଛୁଟି, ଚାଲିଯାଉ ଆମେ ସର୍ବଦା ସେଠି। ଆଈ ବସିଥାଏ ଚାହିଁ ପଥକୁ, ଖୋଜୁଥାଏ ମନେ ତା ଝିଅ ନାତିଙ୍କୁ। ମା ହୁଏ ସେଠି ଭାରି ଗେଲେଇ, ଆଈ ପାଖେ ବସି ହୁଏ ସକେଇ। ସେଠି ଆଈ ତାକୁ ଗୁଣ୍ଡା ଗିଳାଏ, ମା ଧନ କରି କେତେ ବୁଝାଏ। ବାଳକୁ ମାଆର କୁଣ୍ଡେଇ ଦିଏ, ବାସନ ତେଲକୁ ମୁଣ୍ଡରେ ଦିଏ। ଅଜା ବି ଆମକୁ ଗେହ୍ଲା କରନ୍ତି, ଯାହା ମନ ଆସିଲେ ଶୀଘ୍ର ଆଣନ୍ତି। ଯେତେ ବି ଦୁଷ୍ଟାମି ଆମେ କରିଲେ, ରାଗନ୍ତିନି ଜମା କେବେହେଁ ଭଲେ। ଭାରି ଭଲ ଲାଗେ ସେଇ ଗାଁଟି, ମନରେ ମମତା ଭରି ଉଠିଛି। ନଡ଼ିଆ ଗଛରେ ରହିଛି ପୁରି, ମନୋହର ପରିବେଶଟି ଭାରି। ଛୋଟ ନଈଟିଏ ରହିଛି ସେଠି, କେଉଁ ଯୁଗରୁ ସେ ବହି ଚାଲିଛି। ସୁନ୍ଦର ପଣରେ ଭରିଛି ଗାଁ, ସେଥିଲାଗି ମାମୁଁ ଘର ତା ନାଁ। ଦିନେ ଆମ ଘରେ ପହଞ୍ଚେ ତାର ଅଜା, ହୋଇଗଲେ ସଂସାର ପାର। ମନେ ଭରିଗଲା ଅନେକ କୋହ, ଝରାଇଲେ ମା ଆଖିରୁ ଲୁହ। ନୀରବେ ରହିଲେ ଅନେକ ଦିନ, ବୁଝିପାରିଅଛି ତାଙ୍କରି ମନ। ଅଜା ବି ଚାଲିଲେ ଆଈଙ୍କ ପଥେ, ନ ରହିଲେ ବେଶୀ ଦିନ କେମନ୍ତେ। ସ୍ନେହର ଡୋରିରେ ପଡ଼ିଲା ଇତି, ସେଇଦିନୁ ମୁଁ ଭାଳି ହେଉଛି। ଆଉ ଯାଉନାହୁଁ ମାମୁଁ ଘରକୁ, ଅଜା I ଚାଲି ଯିବା ଦିନଠୁ। ମାଆକୁ ବି କିଏ କରିବ ଗେହ୍ଲା, ସଂସାର ତ ତାର ଉଜୁଡ଼ିଗଲା। ଧନ୍ୟବାଦ।